ଛିଙ୍କ ନେଇପାରେ ଜୀବନ। ଯଦି ଆପଣ ଛିଙ୍କ ଅଟକାଉଛନ୍ତି ତାହେଲେ ହୋଇପାରେ ମୃତ୍ୟୁ। ଛିଙ୍କ ଏକ ସାଧାରଣ କଥା। ଆମକୁ ଛିଙ୍କ ଲାଗିଲେ ଆମେ ଛିଙ୍କିଥାଉ। ନାକରେ ଟିକେ ବି ଧୂଳି କିମ୍ବା କିଛି ଜିନିଷ ପଶିଗଲେ ସାଙ୍ଗେ ସାଙ୍ଗେ ଛିଙ୍କ ହୁଏ। ଏହା ମାନେ ନାକକୁ ଏହି ଜିନିଷ ପସନ୍ଦ ଆସେ ନାହିଁ। କିଛି ଲୋକ ଅଛନ୍ତି ଯିଏକି ଛିଙ୍କ ଆସିଲେ ରୋକି ଦେଇଥାନ୍ତି। କିନ୍ତୁ ଆପଣ ଜାଣିଛନ୍ତି କି ଛିଙ୍କ ରୋକିବା ବହୁତ ଘାତକ ହୋଇପାରେ। କେବଳ ଘାତକ ନୁହେଁ, ଏହା ଜୀବନ ବି ନେଇପାରେ। ମେଡିକାଲ ସାଇନ୍ସ ଏହି କଥାକୁ ପ୍ରମାଣିତ କରିଛି। କାରଣ ଛିଙ୍କିବା ବନ୍ଦ କରିବାକୁ ଚେଷ୍ଟା କରିବା ବେଳେ ଆମେ ଶରୀରର ଅନେକ ସମସ୍ୟା ସୃଷ୍ଟି କରିଥାଉ, ଯାହା ସାଂଘାତିକ ହୋଇପାରେ ଏବଂ ଶରୀରର କାମ କରିବା ଶକ୍ତି ଉପରେ ମଧ୍ୟ ନକାରାତ୍ମକ ପ୍ରଭାବ ପକାଇପାରେ। ଯଦି ଆପଣଙ୍କୁ ଛିଙ୍କ ଆସୁଛି ତାହେଲେ ଏହାକୁ ବନ୍ଦ କରନ୍ତୁ ନାହିଁ। ଏହାକୁ ବନ୍ଦ କରି ଯଦି ଆପଣ ନାକ ଏବଂ ପାଟି ବନ୍ଦ କରିଦିଅନ୍ତି ତେବେ ଏହା ଆପଣଙ୍କ ଶରୀରକୁ କଷ୍ଟ ଦେଇଥାଏ। କିଛି ବର୍ଷ ପୂର୍ବେ ଇଂଲଣ୍ଡରେ ଏହିପରି ଏକ ମାମଲା ସାମ୍ନାକୁ ଆସିଥିଲା। 34 ବର୍ଷ ବୟସ୍କ ବ୍ୟକ୍ତିଙ୍କର ଚିକିତ୍ସା କରିବା ବେଳେ ଜଣାପଡ଼ିଥିଲା ଯେ ଛିଙ୍କ ରୋକିବାକୁ ଚେଷ୍ଟା କରିଥିବାରୁ ତାଙ୍କ ଗଳାରେ ଥିବା କୋଷ ଗୁଡ଼ିକ ଫାଟି ଯାଇଥିଲା। ତାଙ୍କ ବେକ ଫୁଲି ଯାଇଥିଲା। ଏକ୍ସରେରେ ଜଣାପଡ଼ିଥିଲା ଯେ ଛିଙ୍କିବା ବନ୍ଦ କରିବା ଚାପ ପାଇଁ ଏପରି ହୋଇଛି। ସେ ଖାଇ ବି ପାରୁନଥିଲେ। ସପ୍ତାହେ ପରେ ସେ ସୁସ୍ଥ ହୋଇଥିଲେ। ଏନେଇ ଡାକ୍ତରମାନେ କହିଛନ୍ତି ଯେ ଯେତେବେଳେ ଆପଣଙ୍କ ଛିଙ୍କ ବନ୍ଦ କରିବାକୁ ଚେଷ୍ଟା କର, ଏହା ଆପଣଙ୍କ କାନକୁ କ୍ଷତି ପହଞ୍ଚାଇପାରେ। ମସ୍ତିଷ୍କର ସ୍ନାୟୁ ମଧ୍ୟ ଫାଟି ଯାଇପାରେ। ଛିଙ୍କିବା ହେଉଛି ଶରୀରର ଏକ କାମ। ଛିଙ୍କିବା ଦ୍ୱାରା ଶରୀର ବାୟୁ ସାହାଯ୍ୟରେ ଖରାପ ଜିନିଷ ଗୁଡ଼ିକୁ ବାହାର କରିବାକୁ ଚେଷ୍ଟା କରେ। ସପ୍ତମ ଶତାବ୍ଦୀରେ ମହାମାରୀ ସମୟରେ ବିଶ୍ୱାସ କରାଯାଉଥିଲା ଯେ ଯେଉଁମାନେ ଛିଙ୍କନ୍ତି ସେମାନେ ଅସୁସ୍ଥ ହୁଅନ୍ତି ନାହିଁ ଏବଂ ତେଣୁ ଛିଙ୍କିବା ଭଲ ବୋଲି କୁହାଯାଏ। ଥରେ ଛିଙ୍କିଲେ 2000ରୁ 5000 ଜୀବାଣୁ ବାହାରକୁ ଆସନ୍ତି ବୋଲି କୁହାଯାଏ। ଛିଙ୍କର ଗୋଟିଏ ବୁନ୍ଦା 5 ମିଟର ଯାଏ ପ୍ରଭାବ ପକାଇପାରେ ଏବଂ 10 ମିନିଟ୍ ପର୍ଯ୍ୟନ୍ତ ଏହି ଜୀବାଣୁ ବାୟୁରେ ରହିପାରେ। ବ୍ୟୁରୋ ରିପୋର୍ଟ, ନନ୍ଦିକୋଷ ଡିଜିଟାଲ।